ମୁଁ ଶୁଣିଛି ସେ ଦୁର୍ଗାପୁରର ଏକ ମାନେ ବିବାଦୀୟ ଜମି ଯେଉଁଟାକି କିସମ ଅଛି ପାଣି ମାହାର ତା ଉପରେ ଗୋଟେ ମିଶନ ଶକ୍ତିର ଗୋଟେ ଘର ହେବାକୁ ଯାଉଛି ମଧ୍ୟ ଫାଉଣ୍ଡେସନ୍ ପକାଇଦେଲେଣି। ସେ ଯିଏ ତା ପଡ଼ୋଶୀ ସେଠି ଅଛି ଯାହାର ଜାଗା ଅଛି ସେ ଅଭିଯୋଗକାରୀ ଅଛି। ତେଣୁକରି এই যে অভিযোগ সে সমস্ত করছেন আমার এটি বিডিও মহোদয় করছেন তহসিলদার মহোদয় করছেন থানাধিকারী করছেন জরপড়া এবং উপজেলাপাল অনুগুল করছেন এবং তথা 5টি সচিবকে করছেন। সে অভিযোগ প্রথম কথা হল সে অভিযোগ করেছেন অভিযোগকে গুরুত্ব ন দেইকি সেমানে জোর জবরদস্তি ভাবে কিছু বিজেডির মানে মুষ্টিমেয় লোক ତାଙ୍କୁ ଜୋର ଜବରଦସ୍ତି ଭାବରେ ସେ ଘରଟାକୁ ପାଣିର ଯେଉଁ ସ୍ରୋତଟାକୁ ସେମାନେ ପୁରା ଜବରଦସ୍ତି ମାଟି ପକାଇ ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ଘର ତିଆରି କରୁଛନ୍ତି। ଏହା ନିନ୍ଦନୀୟ ଘଟଣା। ଯେଉଁଟା ଯୋଗ୍ୟ ସେଠି ମଧ୍ୟ ଆଉ ଅନେକ ସରକାରୀ ଜାଗା ଅଛି ଯେଉଁଠିକି ସେ ବି ହେଇପାରିଥାନ୍ତା, ଆବଶ୍ୟକ ବୁଝାମଣାରେ ମଧ୍ୟ ହେଇପାରିଥାନ୍ତା। ସେୟା ନ କରି ସେମାନେ ପୁରା ଜୋର ଜବରଦସ୍ତି ତାଙ୍କୁ ସେଠି କରିଛନ୍ତି। ମୁଁ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛି। ତେଣୁକରି ମୋ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ଆମ ଛେଣ୍ଡିପଦା ବ୍ଲକ ଆଡ଼ମିନିଷ୍ଟ୍ରେସନ୍ ସମସ୍ତ ପଦାଧିକାରୀଙ୍କୁ ଅନୁରୋଧ ରହିବ ଯେ ଏ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ଉପରେ ସେମାନେ କିଛି ବିଚାର କରୁନାହାନ୍ତି, ସେଟାକୁ ସେମାନେ ଯାଇକି ତୁରନ୍ତ ତଦନ୍ତ କରୁନାହାନ୍ତି। ତଦନ୍ତ କରିକି ଯେଉଁଟା ଯୋଗ୍ୟ ଦେଖିବ ଆଇନ ତ ଯେଉଁଟା ଯୋଗ୍ୟ ସେଇଟାକୁ ସେମାନେ କରିବା ପାଇଁ ଆମେ କହୁଛୁ। ଆମେ କହୁଛୁ ଯେ ଇଲିଗାଲି ଆପଣମାନେ କରନ୍ତୁ ଅଭିଯୋଗ। ତେଣୁକରି ୟାକୁ ଆପରେ ପୁରା ପୁନର୍ବାନ ତଦନ୍ତ ସେଠି ଗୋଟେ ଷ୍ଟେ ଅର୍ଡ଼ର ସିଭିଲ କୋର୍ଟ ଦେଇଛନ୍ତି, ତାକୁ ମଧ୍ୟ ସେମାନେ ଭାଓଲେସନ୍ କରୁଛନ୍ତି। ଷ୍ଟେ ଅର୍ଡ଼ରକୁ ସରକାର ମାନୁନାହାନ୍ତି ଏବଂ ତାକୁ ଜୋର ଜବରଦସ୍ତ ଘର କରୁଛନ୍ତି। ଏହାର ଆହୁରି ଆପଣମାନେ ଆମେ ଆଡ଼ମିନିଷ୍ଟ୍ରେସନକୁ କହୁଛୁ ଯେ ତୁରନ୍ତ ଆପରେ ପଦକ୍ଷେପ ନେଇକି ଯେଉଁଟା ପ୍ରକୃତ ହେବା କଥା କାମ ସେଇଟା ସେ କରନ୍ତୁ। ମୋର ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତଥା ଛେଣ୍ଡିପଦା ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ ରହିବ। ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତେ ଖୁସି ହେବେ। ତଥା ବହୁତ କିଛି ଆମ ପାଖରେ ମଧ୍ୟ ଆସୁଛି ହସ୍ତଗତ ହେଉଛି ଯେ ଅଭିଯୋଗ ଛୋଟ ହେଉ ବଡ଼ ହେଉ ସେ ପୋଲିସ ହେଉ କିମ୍ବା ଯିଏ ଯେଉଁଠି ଯାଉଛନ୍ତି ବରିଷ୍ଠ ନାଗରିକ ଯାଉଛନ୍ତି ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁକରି ଯେଉଁ 5ଟି ସଚିବ କହୁଛନ୍ତି ଯେ ସମସ୍ତେ ଆମେ ଭଲ ବିହେଭିଅର ଦେବୁ ଭଲ କରିବୁ ବୋଲି, ସେଇଟା ଆକ୍ଚୁଆଲି ବାସ୍ତବରେ ପ୍ରାକ୍ଟିକାଲି ହେଇପାରୁନି। ଆମେ ଚାହୁଁଛୁ ଯେ ସେଇ ଜିନିଷଟା ହେଉ ଯେ ପ୍ରକୃତରେ ଉତ୍ତମ ବ୍ୟବହାର ଯିଏ ଜଣେ ଅଭିଯୋଗକାରୀକୁ ଦୁର୍ବ୍ୟବହାର କରାହେଉଛି। ତେଣୁକରି ସେ ଜିନିଷ ଆମେ ହସ୍ତଗତ ହେଉଛି। ତେଣୁକରି ଆ ଉପରେ ସେମାନେ ପୁଙ୍ଖାନୁପୁଙ୍ଖ ଟିକେ ଅନୁଧ୍ୟାନ କରନ୍ତୁ, ଏଇଟା ଭଲ ହେବ। ତେଣୁକରି ସେତିକି ମାନେ କରିକି ତୁରନ୍ତ ସରପଞ୍ଚ ଜିଲ୍ଲା ମାନେ ପାୱାର ଥାଇକି ବି ଆଜି କାନ୍ଦୁଛନ୍ତି କ'ଣ ପାଇଁ? ଦେଖନ୍ତୁ, ମୁଁ ତ ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ସେ ହେଉଛନ୍ତି ଆକ୍ଚୁଆଲି ପ୍ରକୃତରେ ବିଜେଡ଼ି ଦଳ ସମର୍ଥିତ ସରପଞ୍ଚ ସେ ଅଛନ୍ତି, ଜଣେ ମହିଳା। ସେ କାନ୍ଦି କାନ୍ଦି ଆପଣମାନଙ୍କୁ କହୁଛନ୍ତି ଯେ ସେଠିକାର ମୁଷ୍ଟିମେୟ ବିଜେଡ଼ି ଲୋକ ତାଙ୍କୁ କାମ କରିବାକୁ ଦେଉନାହାନ୍ତି। ଏହା ଭୋର ବର୍ତ୍ତମାନ ବିଜେଡ଼ି ଦଳ ପାଇଁ ଏଇଟା ଗୋଟେ ଯେଉଁ ନାରୀକୁ ସମ୍ମାନ ଆଉ ଯେଉଁ ନାରୀ ଶକ୍ତି ମିଶନ ଶକ୍ତି କଥା କହୁଛନ୍ତି, ହେଲେ ଆପଣମାନେ ହିଁ ବିଚାର କରନ୍ତୁ ଯେ ଏଇଟା କ'ଣ ହେଇଛି। ତେଣୁକରି ଇଏ ହେଉଛି 100% ଆଜିକାଲି ପ୍ରହସନରେ ପରିଣତ। ତେଣୁ ତାଙ୍କର ଜଣେ ନାରୀ ନେତ୍ରୀ ନିଜେ ସରପଞ୍ଚ ହେଇଥିବା ଜଣେ ସିଡ୍ୟୁଲ କାଷ୍ଟ ଲୋକ। ତେଣୁକରି ଏଇଠୁ ବୁଝନ୍ତୁ ଯେ ସେ କେତେ ସୁରକ୍ଷିତ ଅଛନ୍ତି। ଏ ବିଷୟରେ ତାଙ୍କ ସ୍ୱାମୀ ଅପୋଜ କରିବାରେ ତାଙ୍କ ସ୍ୱାମୀଙ୍କ ଉପରେ ମାଡ଼ ବି ହେଇଥିଲା। ସେଇ ମାନେ ମୋ କହିବା କଥା ଜଣେ SC ST ଅନୁସୂଚିତ ଜାତି ଆଦିବାସୀ ର ସରପଞ୍ଚ ଜଣେ ବିଜେଡ଼ି ସମର୍ଥିତ, ଯଦି ସିଏ ବିଜେଡ଼ି ଦଳ ତରଫରୁ କିଛି ମୁଷ୍ଟିମେୟ ଲୋକଙ୍କୁ ମାଡ଼ ଖାଉଛି ଏ ଦୁର୍ଭାଗ୍ୟଜନକ କଥା। ତେଣୁକରି ଏହା ଉପରେ ମାନ୍ୟବର ଆମର ଜିଲ୍ଲାପାଳ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ତାଙ୍କର ପଦାଧିକାରୀ ଏହା ଉପରେ ଗୁରୁତ୍ୱର ସହ ନେବା କଥା ଯେ ଅଭିଯୋଗକୁ ଆପଣମାନେ ବହୁତ ପ୍ରଚାର କରନ୍ତୁ। ଆଉ ଯେ ନାରୀକୁ ସମ୍ମାନ କେତେ ଦିଆହେଉଛି ଏଠୁ ଆପଣମାନେ ଜିଲ୍ଲାପାଳଙ୍କ ପଦବୀରେ ଥାଇ ତାଙ୍କ ପରିବାରକୁ କେତେ ସୁରକ୍ଷିତ ଦେଉଛି ପ୍ରଶାସନଙ୍କ ବିଷୟରେ କ'ଣ କହିବେ? ନାଇଁ ମୁଁ ଆପଣମାନଙ୍କୁ ଶୁଣିଲି ସିଏ ଯଦି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥାଇପାରନ୍ତି, ଯଦି କରିକି ସେ ନ୍ୟାୟ ନ ଦେଇନାହାନ୍ତି ତାହେଲେ ଏଇଟା ଜିଲ୍ଲାପାଳଙ୍କର ଭୁଲ ହେବ ବୋଲି ମୁଁ କହିବି। ଯଦି ସେ ଅଭିଯୋଗ କରିନାହାନ୍ତି, ମୋ କହିବା ତ ବେଳେବେଳେ କିଛି ଅଭିଯୋଗ ଯଦି ଦାୟୀପତ୍ର ଦେଇଥାନ୍ତେ, ଯଦି ଆକ୍ସନ୍ କିଛି ନେଇଥାନ୍ତେ ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ନାଇଁ ସାର୍, ଜଣେ ସରପଞ୍ଚ ତଥା ଜିଲ୍ଲାପାଳଙ୍କ ପଦବୀରେ ଥାଇ ତାଙ୍କ ପରିବାରକୁ ଯଦି ନ୍ୟାୟ ନ ମିଳୁଛି, ତାଙ୍କ ସ୍ୱାମୀଙ୍କ ଉପରେ ମାଡ଼ ହେବା ପରେ ତା ପ୍ରଶାସନକୁ ଗୁହାରି କଲା ପରେ ତାଙ୍କ ଗୁହାରି କୌଣସି ଶୁଣିନାହାନ୍ତି, ଆଉ ତାଙ୍କ ଯେଉଁ ଆମର କିଛି ମୁଷ୍ଟିମେୟ ଲୋକଙ୍କ କଥାରେ ଆସି ପ୍ରଶାସନ ଚୁପ୍ କାହିଁକି ଅଛନ୍ତି? ସେଇଟା ଦୁର୍ଭାଗ୍ୟଜନକ। ମୁଁ କହିବି ଯେ ଶାସନରେ ଦୁର୍ଭାଗ୍ୟଜନକ। ଜଣେ ବିଜେଡ଼ି ସମର୍ଥିତ ସରପଞ୍ଚ ଅନୁସୂଚିତ ଜାତିର
ମହିଳା ଜଣେ ଯଦି ଏଇଭଳି ମାଡ଼ ଖାଇବ ତା ସ୍ୱାମୀ ହେଲେ ଯଦି ଗୁହାରି କରିକି ନ୍ୟାୟ ପାଇନି ଏ ଘୋର ନିନ୍ଦାଜନକ। ତେଣୁକରି ତୁରନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ SC/ST ସଂଘ ଅଛନ୍ତି ଆମର ତାଙ୍କୁ କିମ୍ବା SC/ST କମିଶନର ଏହା ଉପରେ ମାନେ ଯେଉଁ କମିଶନ ଅଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା କରୁଛି। ନାଇଁ ଚାଷୀ ଶେଷ ପ୍ରତିକ୍ରିୟା କ'ଣ ରହିବ? ଶେଷ ପ୍ରତିକ୍ରିୟା ଉପରେ ଯେ ଯଦି ଅଭିଯୋଗ ଉପରେ ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ମାନେ ସରପଞ୍ଚ ଅନୁସୂଚିତ ଜାତିର ହେଇକି ଯଦି ନେଇପାରୁନାହାନ୍ତି ସାଧାରଣ ଜନତା କ'ଣ କରିବେ? ତାଙ୍କର ଆଉ କେହି ନ୍ୟାୟ ଦେବ। ତେଣୁକରି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ଧନ୍ୟବାଦ।